କଟକ ପରେ ଭୁବନେଶ୍ୱରରେ କଟକଣା। ଆଗାମୀ ଗଣେଶ ପୂଜାକୁ ଦୃଷ୍ଟିରେ ରଖି କମିଶନରେଟ ପୋଲିସ ପକ୍ଷରୁ ଜାରି ହେଲା କଟକଣା। ଏଥର ରାଜଧାନୀରେ ଗଣେଶ ପୂଜାରେ ବାଜିବନି ଡିଜେ, କମ୍ ସାଉଣ୍ଡରେ ବାଜିପାରିବ ଭକ୍ତି ସଙ୍ଗୀତ। ଖବର ଅନୁଯାୟୀ, ଆଉ ଦିନକ ପରେ ଗଣେଶ ପୂଜା। ଏଥିପାଇଁ ସବୁ ପୂଜା ପେଣ୍ଡାଲ ପ୍ରସ୍ତୁତ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତେବେ ପୂଜା ପୂର୍ବରୁ କମିଶନରେଟ ପୋଲିସ ପକ୍ଷରୁ ନୂଆ ଗାଇଡଲାଇନ ଜାରି କରାଯାଇଛି। ଏହି ଗାଇଡଲାଇନ ଅନୁସାରେ ଗଣେଶ ପୂଜାରେ ବାଜିବନି ଡିଜେ, କମ୍ ସାଉଣ୍ଡରେ ବାଜିପାରିବ ଭକ୍ତି ସଙ୍ଗୀତ। ଏହା ସହିତ ରାସ୍ତା ଉପରେ ବି ଲାଗିବନି ବଡ଼ ବଡ଼ ତୋରଣ। ପ୍ରତି ମଣ୍ଡପରେ ସିସିଟିଭି ଲଗାଇବା ବାଧ୍ୟତାମୂଳକ ହୋଇଯାଇଛି। ପୂଜା ସମୟରେ ଦାଦାବଟି ଆଦାୟ ଉପରେ ନିଆଯିବ କଠୋର କାର୍ଯ୍ୟାନୁଷ୍ଠାନ। ସେହିପରି ରାତି 10ଟା ପରେ ମେଲୋଡ଼ିରୁ ମନା କରିଛନ୍ତି କମିଶନରେଟ ପୋଲିସ। ବାକି ଭସାଣି ଉତ୍ସବ ସମୟରେ ଆତସବାଜି ଫୁଟିବନି। ଏହା ସହିତ ନିଶାମୁକ୍ତ ପୂଜା ପେଣ୍ଡାଲ ପାଇଁ ପୋଲିସର ଗୁରୁତ୍ୱ। ତେବେ ପୂଜା ମାହୋଲକୁ ଦୃଷ୍ଟିରେ ରଖି କମିଶନରେଟ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଖାସ୍ କରି ଭିଡ଼ ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ପଦକ୍ଷେପ ମଧ୍ୟ ନିଆଯାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଦୁନିଆ।